ତମେ କୁହ ତମେ ଉଠି ପଡିବ ମୁଁ ଧରି ପାରିବିନି ପଛପଟରୁ ଥା ବୁଲିନି ତମେ କହୁନ ଘୋଡ଼ା ଚାଲେ ତମେ କୁହ ବୁଲୁଛି ଏଇପଟେ ହେଲା କ୍ଲିୟର ହଉଛି ପୁରା ଫଟୋ ଏଇପଟେ ବୁଲା ସେ ପଡ଼ିଯିବ ବୋଲି ଡର ଲାଗୁଛି। ତମେ ଦିଅ କହୁଛ ତ କଥା ଭିଡିଓ ହଉଛି ଲାଭ କଣ ହଉଛି କିଛି ହବନି ତାର। ଘୋଡ଼ା ଚାଲେ ସ୍ୟାପ ଟପ୍ ଟପ୍ ସ୍ୟାପ କହିଦଉଛି ଆଉ ଥରେ କେହି କଥା ହବନି ଖାଲି ତମେ